ବାଂଶପାଳ ବ୍ଲକ ଅଧ୍ୟକ୍ଷ ମାନସ ଦେହୁନିଙ୍କ ଦାୟିତ୍ୱ ଗ୍ରହଣ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ ଆଜି ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷ ମାନସ ଦେହୁରି ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ ଅବସରରେ ବ୍ଲକରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଆଦି ବିଭିନ୍ନ ସମସ୍ୟାର ସମାଧାନ କରିବା ସହିତ ଲୋକଙ୍କ ପାଇଁ କାମ କରିବେ ବୋଲି ମାନସ ପ୍ରକାଶ କରିଛନ୍ତି। ପ୍ରଥମେ ବ୍ଲକ ମୁଖ୍ୟାଳୟରେ ଅବସ୍ଥିତ ମାଆ ଦୁର୍ଗାଙ୍କ ମନ୍ଦିର ଓ ପରେ ବିଶ୍ୱେଶ୍ୱର ମହାଦେବଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଶୁଆକାଟିଠାରୁ ବାଂଶପାଳ ହାଟପଦା ଛକ ପର୍ଯ୍ୟନ୍ତ ବ୍ଲକ ବିଜେଡ଼ି ପକ୍ଷରୁ ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ ସମସ୍ତ ଲୋକପ୍ରତିନିଧିମାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ହୋଇଥିଲା। ପରେ ହାଟପଦା ଛକସ୍ଥିତ ବିପ୍ଳବୀ ଧରଣୀଧର ଭୂୟାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ପରେ ବ୍ଲକ ମୁଖ୍ୟାଳୟରେ ଶୋଭାଯାତ୍ରା ପହଞ୍ଚିଥିଲା। ବ୍ଲକ ଅଧ୍ୟକ୍ଷଙ୍କ ସ୍ୱତନ୍ତ୍ର ପ୍ରକୋଷ୍ଠକୁ ପୂଜାର୍ଚ୍ଚନା ପରେ ବ୍ଲକ ଅଧ୍ୟକ୍ଷ ମାନସ ଦେହୁରି ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ ସମାରୋହରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ ବିଜେଡ଼ି ଉପସଭାପତି ସୌମ୍ୟ ଶଙ୍କର ଚକ୍ର ଯୋଗଦେଇ ବ୍ଲକ ଅଧ୍ୟକ୍ଷଙ୍କ ସମେତ ସମସ୍ତ ନବନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବ୍ଲକର ଜନସାଧାରଣଙ୍କର ସେବା କରିବା ପାଇଁ ଏହି ଗୁରୁଦାୟିତ୍ୱ ମିଳିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ରାଜ୍ୟ ଯୁବ ବିଜେଡ଼ି ଉପସଭାପତି ସୌମ୍ୟ ଶଙ୍କର ଚକ୍ରଙ୍କୁ ବ୍ଲକ ଅଧ୍ୟକ୍ଷ ମାନସ ଦେହୁରି କୃତଜ୍ଞତା ଜଣାଇଛନ୍ତି। ଏଥିରେ ସମସ୍ତ କର୍ମଚାରୀ ମଧ୍ୟ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ କେଡିନ ଇଣ୍ଡିଆ। ସାର୍, ଆପଣ ପରିଚୟ ଆଜ୍ଞା? ମୋ ନାଁ ମାନସ କୁମାର ଦେହୁରି, ଆଉ ସାରପୁର ଗ୍ରାମ ପଞ୍ଚାୟତର ସମିତ ସଭ୍ୟ ଭାବରେ ଠିଆ ହୋଇଥିଲି ଏବଂ ବିଜୁ ଜନତା ଦଳର ସମର୍ଥନରେ ମୁଁ ସେତିକି ଆଜି ବାଂଶପାଳ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ ମୋର ଆସନ ଯୁକ୍ତ କଲି ଏବଂ ଏଇ ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଯେଉଁ ମୋ ପ୍ରତି ବିଜୁ ଜନତା ଦଳର ଦକ୍ଷ ଭଳି ବିବେଚିତ କରି ଏବଂ ଆଜି ମୋତେ ଅଧ୍ୟକ୍ଷ ଭାବରେ ବାଂଶପାଳ ବ୍ଲକର ଦାୟିତ୍ୱ ଦେଇଛନ୍ତି, ଏଇଥିରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ମୌଢ଼ମଣି ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ ତା ସହିତ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ କେନ୍ଦୁଝର ଜିଲ୍ଲାର ଯେଉଁ ରାଜ୍ୟ ଉପସଭାପତି ଅଛନ୍ତି ସୌମ୍ୟ ଶଙ୍କର ଚକ୍ର ରାଜାଭାଇ, ତାଙ୍କର ନେତୃତ୍ୱରେ ବାଂଶପାଳ ବ୍ଲକରେ ଟୋଟାଲ ଆମେ 2 ସାରା ଜିଲ୍ଲା ପରିଷଦ ଏବଂ ଆମର 18 ସମିତି ସଭ୍ୟ ବିଜୁ ଜନତା ଦଳର ସମର୍ଥିତରେ ଜିତିଲୁ ଏବଂ ସରପଞ୍ଚ ମଧ୍ୟ 19 ଆମର ବିଜୁ ଜନତା ଦଳର ସମର୍ଥିତରେ ଜିତିଛୁ। ଆଉ ଟୋଟାଲ ବାଂଶପାଳ ବ୍ଲକ ଆଜି ସେଇ ରାଜାଭାଇଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଘରେ ଘରେ ଶଙ୍ଖ ପରିଚିତ ହୋଇ ବିଜୁ ଜନତା ଦଳ ଜିତିଛନ୍ତି ଏବଂ ଆଜି ଯେହେତୁ ମୋତେ ବ୍ଲକର ଦାୟିତ୍ୱ ଭାର ସମ୍ଭାଳିବାର ପଦବୀରେ ଅବତୀର୍ଣ୍ଣ କଲେ ତେଣୁ ମୁଁ ନିହାତି ଚେଷ୍ଟିତ ହେବି। ପ୍ରଥମ ତ ଧନ୍ୟବାଦ। ଆଗାମୀ ଦିନରେ ଆପଣ ମୁର୍ଦ୍ଧା କ'ଣ ରହିବ, ବ୍ଲକ ପ୍ରତି କିଭଳି ବିକାଶ ଦିଗରେ ଆପଣ ଗୁରୁତ୍ୱ ଦେବେ, କ'ଣ କ'ଣ ସବୁ ମୁର୍ଦ୍ଧା ରହିବ? ନିହାତି ମୁଁ ଚେଷ୍ଟିତ ରହିବି। ଓଡ଼ିଶା ସରକାରଙ୍କର ଯେତିକି ଉନ୍ନତମୂଳକ କାର୍ଯ୍ୟକ୍ରମ ଆମ ଘରେ ଘରେ କିପରି ପହଞ୍ଚିପାରିବ, ଆମ ବାଂଶପାଳ ବ୍ଲକର ସମସ୍ତ ନେତୃବର୍ଗଙ୍କ ମାଧ୍ୟମରେ ନିହାତି ମୁଁ ଚେଷ୍ଟା କରିବି ଯେ ମୌଳିକ ସୁବିଧା ଗୁଡ଼ାକ ଘରେ ଘରେ କିପରି ପହଞ୍ଚିପାରିବ ଏବଂ ଯେଉଁ ଆଜି ଆମ ବାଂଶପାଳ ବ୍ଲକରେ ଅବହେଳିତ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, କିମ୍ବା ଗମନାଗମନ ହେଉ, କିମ୍ବା ପାନୀୟ ଜଳର ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପଦକ୍ଷେପ ନେଇଛନ୍ତି ଆଉ ପଦକ୍ଷେପ ବି ଲୋକଙ୍କ ପାଖରେ ପହଞ୍ଚୁଛି, କିନ୍ତୁ ସେଇଟା ଗୋଟେ କେଉଁଠି ନା କେଉଁଠି କିଛି ଟିକେ ଭୁଲ ରହିଯାଉଛି, ଯାହାଫଳରେ ଲୋକମାନେ ସବୁବେଳେ ସେଇ ଗୋଟେ କମ୍ପ୍ଲେନ୍ ଯେ ମୁଁ ଆମ ଗାଁରେ ପାଣି ନାହିଁ, ଆମ ଗାଁରେ ଶିକ୍ଷାର ଟିକେ ଅଭାବ, ଆମ ଗାଁରେ ବିଜୁଳିର ଆଲୁଅର ଅଭାବ ଭଳିଆ କହୁଛନ୍ତି, ସେଇଟାକୁ ପୁଙ୍ଖାନୁପୁଙ୍ଖ ସମସ୍ତଙ୍କୁ ନେଇକି ତର୍ଜମା କରିକି ପ୍ରଶାସନକୁ ମଧ୍ୟ ଏ ବାବଦରେ ଆଲୋଚନା କରିକି କିପରି ଲୋକମାନେ ତାଙ୍କର ମୌଳିକ ସୁବିଧାରେ ବଞ୍ଚିତ ନ ହେବେ ତା ପ୍ରତି ପ୍ରଥମ ମୁଁ ଧ୍ୟାନ ଦେବି ଏବଂ ଧନ୍ୟବାଦ ଦେବି ମୋର ବାଂଶପାଳବାସୀଙ୍କୁ ଆଉ ମୋର ସାରପୁର ପଞ୍ଚାୟତବାସୀଙ୍କୁ ଯେ ଆଜି ମାନସ ଗୋଟେ ଯୁବ ପିଲା ତାଙ୍କ ନେତୃତ୍ୱରେ ଆଜି ମୁଁ ବ୍ଲକର ଦାୟିତ୍ୱ ନେଇଛି, ଲୋକଙ୍କର କିପରି ସେବା କରିବି ନିହାତି ମୋର ମନ, ମୋ ପ୍ରାଣ, ମୋ